ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଂଗ୍ରେସ ଦଳର ବରିଷ୍ଠ ନେତା ସତ୍ୟଶିବ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଭୋଗରାଇ ଗସ୍ତକୁ ବିରୋଧ କରିଛନ୍ତି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ପାଇଁ ଆଉ ଅଳ୍ପ କେତେଟା ଦିନ ବାକି ଥିବାବେଳେ ଏଥିପାଇଁ ପିଲାମାନେ ପ୍ରସ୍ତୁତି ଜୋର ଚଳାଇଛନ୍ତି। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଏହି ମାରାଥନ ଗସ୍ତ ଏହା ଉପରେ ପ୍ରଭାବ ପକାଇବ, ତେଣୁ ଏହାକୁ ବିରୋଧ କରି ଆଗାମୀ ଗସ୍ତକୁ ସେ ବାତିଲ କରନ୍ତୁ ବୋଲି ଦାବି ହୋଇଛି। ନହେଲେ ତାଙ୍କୁ ଭୋଗରାଇ କଂଗ୍ରେସ ପକ୍ଷରୁ ଘୋର ବିରୋଧ କରାଯିବ ବୋଲି ସତ୍ୟଶିବ ଦାସ କଡ଼ା ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ମେଟ୍ରିକ୍ ପରୀକ୍ଷା ସମୟରେ ସରକାରୀ ଭାବେ ତାଲସାରୀ ବେଳାଭୂମି ମହୋତ୍ସବ ହେବା ଆଦୌ ଉଚିତ ନୁହେଁ, ଯାହା ଭୋଗରାଇର ଉତ୍ତର ପିଢ଼ିକୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଏହା ଗୋଟିଏ ସରକାରୀ ଦଳର ସରକାରଙ୍କର ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର। ସେଥିପାଇଁ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି ଯଦି ତାଲସାରୀ ବେଳାଭୂମି ମହୋତ୍ସବ ଉଦ୍ଘାଟନ ନ କରିବା ପାଇଁ ଆମେ ଅନୁରୋଧ କରିଛୁ, ଦାବି କରୁଛୁ ଯେ ଆପଣ ମେଟ୍ରିକ୍ ପରୀକ୍ଷାର୍ଥୀଙ୍କର ଭବିଷ୍ୟତକୁ ଦୃଷ୍ଟି ଦେଇ ଆଉ କିଛି ଦିନ ପଛେଇ ଦିଅନ୍ତୁ। 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବ ଯଦି ଚାଲେ ତାହେଲେ ଭୋଗରାଇର ଉତ୍ତର ପିଢ଼ିଙ୍କର ଭବିଷ୍ୟତ ଅନ୍ଧାର ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛୁ, ଯଦି ଏହାକୁ ନ ମାନି ମୁଖ୍ୟମନ୍ତ୍ରୀ 13 ତାରିଖରେ ଆସି ତାଲସାରୀ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରନ୍ତି, ତେବେ କଂଗ୍ରେସ ଦଳ ଏହାର ଦୃଢ଼ ବିରୋଧ କରିବ।